ବର୍ତ୍ତମାନ ସମୟର ଏକ ବଡ଼ ଖବର। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର ପରିସରରେ ଥିବା ଗୋଦାମ ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳ 8:30 ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ଏବେ ସାରା ଦେଶରେ ଲକ୍ଡାଉନ୍ ଯୋଗୁଁ ମା ସମଲେଶ୍ୱରୀ ମନ୍ଦିର ମଧ୍ୟ ବହୁତ ଦିନ ହେଲା ବନ୍ଦ ରହିଥିବାରୁ ଏହି ଗୋଦାମ ଘରେ ବହୁ ପୂଜା ସାମଗ୍ରୀ ମହଜୁଦ ଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ତଦନ୍ତ ପରେ ଏହାର ସଠିକ୍ କାରଣ ଜଣାପଡ଼ିବ ବୋଲି ଅଗ୍ନିକାଣ୍ଡ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ମନ୍ଦିରର ପୂଜକ କୁଦଣ୍ଡ ରାୟଙ୍କ ଏହି ଗୋଦାମ ହୋଇଥିବା ବେଳେ ଏଥିରେ ନଡ଼ିଆ ଘିଅ ବିଭିନ୍ନ ପୂଜା ସାମଗ୍ରୀ ଥିବା ସହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ପୂଜକ କହିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ସମଲେଶ୍ୱରୀ ମନ୍ଦିର ପହଞ୍ଚି ଦୁଇ ଗୋଟି ଦମକଳ ଗାଡ଼ି ସହାୟତାରେ ନିଆଁକୁ ଆୟତ୍ତ କରିଛନ୍ତି। ଆଜି ସକାଳ ପାଖାପାଖି 8:45 ବେଳକୁ ଆମର ଜଣେ ପୂଜକ କୋଦଣ୍ଡ ରାୟଙ୍କର ଘରେ ଏବଂ ତାଙ୍କ ସାମ୍ନା ପଟେ ଥିବା ଦୋକାନରେ ନିଆଁ ଲାଗିଥିବାର ଆମେ ଶୁଣିବାକୁ ପାଇଲୁ। ଆସିକି ଦେଖିଲା ବେଳକୁ ନିଆଁ ଜୋର ଜଳିଥିଲାଣି। ସେତେବେଳେ ଫାୟାର ବ୍ରିଗେଡ଼କୁ ଖବର ଦିଆଯାଇଥିଲା ଏବଂ ଫାୟାର ବ୍ରିଗେଡ଼ ଆସିକି ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଭାଗକୁ ବି ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରନ୍ତୁ ବୋଲି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। କେତେ ପରିମାଣରେ ତାର କ୍ଷୟକ୍ଷତି ହୋଇଥିବ ଆମେ ଅନୁମାନ କରୁ? ନାଇଁ ଦେଖନ୍ତୁ, ଯେହେତୁ ପୂଜା ସାମଗ୍ରୀର ଦୋକାନ ଥିଲା ସେଥିପାଇଁ ଘିଅ ନଡ଼ିଆ ଏସବୁ ଦହନଶୀଳ ଜିନିଷ ଥିଲା ବୋଲିକିରି ନିଆଁଟା ଜୋର କରି ଲାଗିଯାଇଥିଲା, କିନ୍ତୁ କୌଣସି ବ୍ୟକ୍ତିଙ୍କର କିଛି କ୍ଷୟକ୍ଷତି ହେଇନି ଏବଂ କ୍ଷୟକ୍ଷତିର ଆକଳନ ପରେ ସେ ଗୃହ ମାଲିକଙ୍କଠୁ ହିଁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। କ୍ଷତିପୂରଣ କିଛି ମିଳିପାରିବ? ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଆକର୍ଷଣ କରିବୁ ତାଙ୍କର କ୍ଷତିପୂରଣ କ'ଣ ଦିଆଯାଇପାରିବ। ଆମକୁ ସାର୍ ଇମିଡ଼ିଏଟଲି ଆମର ଯେଉଁ ସମଲେଶ୍ୱରୀ ମନ୍ଦିର ଯେଉଁ ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି ସେ ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲେ ଯେ ସମଲେଶ୍ୱରୀ ମନ୍ଦିରର ପୂଜା ମଣ୍ଡପରେ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗିଅଛି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ୟୁନିଟ୍ ତୁରନ୍ତ ଆସିକରି ପହଞ୍ଚି ଆମେ ଦେଖିଲୁ ଯେ ନିଆଁ ଜଳୁଛି, ତେଣୁ ଆମେ ସମସ୍ତ ଟିମ୍ ମିଶି ତେଣୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ନିଆଁକୁ କଣ୍ଟ୍ରୋଲ ନିଆଁ ଲିଭିବା ଆରମ୍ଭ କାର୍ଯ୍ୟ କରୁ। କେଉଁ କାରଣରୁ ନିଆଁ ଲାଗିଥାଏ? ବର୍ତ୍ତମାନ ସୁଦ୍ଧା ଆମେ ତ କିଛି ଇନଭେଷ୍ଟ କରିନୁ ଯେ କେଉଁ କାରଣ ସକାଶେ ନିଆଁ ଲାଗିଲା ବୋଲି, ଏଇଟା ନିଆଁ ଲିଭେଇଲା ପରେ ଆମେ ଇନକ୍ୱାରୀ କରିବୁ ଯେ କେଉଁ କାରଣ ସକାଶେ ନିଆଁ ଲାଗିଲା। କୋଦଣ୍ଡ ରାମ ରାୟ। ନଡ଼ିଆ ଥିଲା, ବହୁତ ଜିନିଷ ଥିଲା, ଚୈତ ମାସର ପୂଜା ଥିଲା, ଇଆଡ଼େ ଲକଡାଉନ ଲାଗିଗଲା, ସେସବୁ ସାମାନ ଥିଲା ସେଇଟା ଆଉ କଣ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।